ମାଧ୍ୟମରେ ବର୍ତ୍ତମାନ ସମନ୍ୱୟତା ରହିବ, ଏଥିରେ ଆଉ କେହି ଠକାମିର ଶିକାର ହେବେ ନାହିଁ, ସମସ୍ତଙ୍କ ପାଇଁ ସମାନ ରହିବ। ତେଣୁ ଏ ଆପ୍ଟା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରମୋଟ କରୁଛନ୍ତି। ତେଣୁ ଏ ଆପ୍ ଆମ ପାଇଁ ଉପଯୋଗୀ ହେବ, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ, ଡ୍ରାଇଭର ଭାଇମାନଙ୍କ ପାଇଁ ବି ଉପଯୋଗୀ ହେବ, ଏ ସମସ୍ତଙ୍କ ପାଇଁ ବହୁ ଉପଯୋଗୀ ସାବ୍ୟସ୍ତ ହେବ। ଏବଂ ଆଜି ତାପରେ ଯେଉଁ ଦେଖିଲେ ଏଇଟା ପ୍ରଥମ ଥର କରି ଓଡ଼ିଶାରେ ଏଇଟା ହେବାକୁ ଯାଉଛି, ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ ଆଜି 6 ଜାଗାରେ ଉଦ୍ଘାଟନ ହେଲା। ଏହାଦ୍ୱାରା ଯାତ୍ରୀମାନେ ନିଜେ ନିଜେ ତାଙ୍କର ଟିକେଟ୍ କାଟିପାରିବେ ଏବଂ ଗନ୍ତବ୍ୟସ୍ଥଳକୁ ଯାଇପାରିବେ, କେଉଁ ବସ୍ରେ ଯିବେ ତା ମଧ୍ୟ ନିଜେ ସିଲେକ୍ଟ କରିବେ ଏବଂ ସେ ନିଜେ ପଇସା ଦେଇ ନିଜେ କାଟିପାରିବେ। ଏ ସମସ୍ତ ବ୍ୟବସ୍ଥା ମଧ୍ୟ ହେଉଛି, ଏ ଲୋକଙ୍କ ଉପଯୋଗୀ ପାଇଁ ହେଉଛି। ଆଜି ମଧ୍ୟ ଆପଣ ଜାଣିଥିବେ ଆମେ ଏଠି 475 ବସ୍ ବର୍ତ୍ତମାନ ଚାଲିଛି କ୍ରୁଡ଼୍ରେ ଲୋକମାନଙ୍କ ସେବା ପାଇଁ। ଏବେ ଲୋକଙ୍କର ଆବଶ୍ୟକତା ନେଇ 65-66 ଦୁଇଟି ରୁଟ୍ କରାହେଇଛି, ସେ ଦୁଇଟି ରୁଟ୍ରେ ମଧ୍ୟ ଆଜି ନୂଆ ବସ୍ ଇ ବସ୍ ଆଜି ଚାଲୁଛି। 12 ବସ୍ ଆଜି ଆମେ ଇନାଗୁରେସନ୍ କଲୁ, 12 ବସ୍ ମଧ୍ୟ ଚାଲିଛି। ଇଏ ଲୋକଙ୍କ ସେବା ପାଇଁ ଚାଲୁଛି, ଲୋକଙ୍କ ଉଦ୍ଦେଶ୍ୟରୁ ଚାଲୁଛି। ଏ ସରକାର ସମ୍ପୂର୍ଣ୍ଣ ଲୋକଙ୍କ ସରକାର, ଇଏ ପ୍ରାଧାନ୍ୟତା ଦେଉଛନ୍ତି ଯେଉଁ ସହରର ଲୋକମାନେ ଅଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ ସେମାନେ କେମିତି ସୁବିଧାରେ ଯାଇପାରିବେ ଏବଂ ଭଲ ଭାବରେ ଯାଇପାରିବେ, ଉତ୍ତମ ସେବା ପାଇପାରିବେ, ତାର ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁ ସମସ୍ତେ ସମସ୍ତ କର୍ମକର୍ତ୍ତା ମଧ୍ୟ ନିଷ୍ଠାର ସହିତ ଲାଗିଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଏ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ଠାର ସହିତ କାମ କରୁଛନ୍ତି। ସରକାର ସଦାସର୍ବଦା ଚାହୁଁଛନ୍ତି ଲୋକମାନେ କେମିତି ଉପକୃତ ହେବେ, ଏ ସରକାର ଲୋକଙ୍କ ସରକାର, ଲୋକ କେମିତି ଆର ସେବା ପାଇପାରିବେ ତା ପାଇଁ ଯତ୍ନବାନ ଅଛନ୍ତି। ଆମର ଟୋଟାଲ ଆଜି କେତେ ଟୋଟାଲଟା ମୁଁ କହିଦେଉଛି, କେତେ ଟୋଟାଲିଂ ହେଲା ଆଜି କାଲି ପାଖରୁ ବହୁ ଅଟୋ ଭାଇମାନେ ଏଥିରେ ଯୋଡ଼ି ହୋଇସାରିଲେଣି। ଆଜି ପାଖାପାଖି ପ୍ରାୟ 6,000-7,000 ପାଖାପାଖି କହୁଥିଲେ, ମୁଁ ବୁଝିଦେଉଛି ଟୋଟାଲ ସାମିଲ ହୋଇସାରିଲେଣି। ଆହୁରି ମୋତେ ଲାଗୁଛି ଏ ଆପ୍ରେ ଯେତେ ଅଟୋ ଅଛନ୍ତି ଏମାନେ ସମସ୍ତେ ସାମିଲ ହେବେ ଏବଂ ଆର ଉପକାର ସେମାନେ ପାଇପାରିବେ। ଏବେ ଦେଖନ୍ତୁ ସେ କମ୍ପାନୀମାନେ ସମସ୍ତେ ଡାଉନଫଲ ହେଲେଣି, ଜାଣିଗଲେଣି ଯେତେ ସରକାର ଗୋଟେ ଆପ୍ ନିଜେ କରିସାରିଲେଣି, ତେଣୁ ବର୍ତ୍ତମାନ ସମସ୍ତେ ଡାଉନ ପହଞ୍ଚିଗଲେଣି। ନିଶ୍ଚିନ୍ତ ଭାବରେ ଏ ପୁରା ସଫଳତାର ସହିତ ହେବ। ଆକୁ ଆମେ ସେଦିନ କେନ୍ଦ୍ର ସରକାରଙ୍କ ସହ ଏମ୍ ୟୁ କରିକି ଆସିଲୁ, ଆପଣମାନେ ଜାଣିଥିବେ ଯେଉଁ ଯାଇଥିଲୁ ଗୁଜରାଟରେ ଅହମ୍ମଦାବାଦରେ ହେଲା, ଏ ଆପ୍ ନିଶ୍ଚିନ୍ତ ଭାବରେ ସଫଳ ହେବ, ଫଳବତୀ ହେବ ଏବଂ ଲୋକ ସାଧାରଣ ଲୋକ ବି ଉପକାର ପାଇପାରିବେ ଏବଂ ସମସ୍ତ ଅଟୋ ଡ୍ରାଇଭର ଭାଇମାନେ ବି ଏଥିରେ ନିଶ୍ଚିତ ଭାବରେ ରହିବ। ଆକୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ଆକୁ ମନିଟରିଂ କରୁଛନ୍ତି, ଆପ୍କୁ ସ୍ୱତନ୍ତ୍ର ଭାବରେ ମନିଟରିଂ ହେବ। ଚାରିଆଡ଼େ ଆହୁରି ବହୁତ ହେବ, ଇଏ ଅପେକ୍ଷା କରନ୍ତି, ଆରମ୍ଭ ଆଜି ଶୁଭାରମ୍ଭ ହେଲା, ଆହୁରି ବହୁତ ମାତ୍ରାରେ ଆକୁ ଆଜି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିବସଟା, ଗୋଟେ ଅର୍ବନ ଡେଭଲପମେଣ୍ଟର କିଛି ପ୍ରୋଗ୍ରାମ ଗୁଡ଼ିକ କ୍ରୁଟ୍ ଦ୍ୱାରା ଇ ବସେସ୍ ଗୁଡ଼ିକ ଆମେ ଅପରେଟ୍ କରିଛୁ, ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ହାଉସିଂ ଆଣ୍ଡ ଅର୍ବନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମିଶିକି ଗୋଟେ ଯାତ୍ରୀ ଆପ୍, ଓଡ଼ିଶା ଯାତ୍ରୀ ଆପ୍ ଆମେ ଆଜି ଲୋଗୋଟା ଲଞ୍ଚ କରିଛୁ। ଏଇଟା ଟେଷ୍ଟିଂ ଷ୍ଟେଜ୍ରେ ଅଛି, ଆଉ ବହୁତ ଖୁବ୍ ଶୀଘ୍ର ତାର ମେଗା ଲଞ୍ଚ ମଧ୍ୟ ହେବ। ଏ ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆମେ ଭାରତ ସରକାର ଯେ ଅଛି ଗୋଟେ ପ୍ଲାଟଫର୍ମ, ଡିଜିଟାଲ ପ୍ଲାଟଫର୍ମ, ୱାନ୍ ନେସନ୍ ଡିଜିଟାଲ କମର୍ସ, ୱାନ୍ ନେଟୱାର୍କ, ଏଇଟା ଆମର ଅଛି। ତ ତାକୁ ସେ ପ୍ଲାଟଫର୍ମରେ ଆମେ କେମିତି ଆପ୍ କରିବା ଯେରେ ଇଣ୍ଟର ଅପରେବିଲିଟି ରହିବ, ଆଉ ଡ୍ରାଇଭର୍ସ ମାନଙ୍କର ଆଉ ଯେ ୟୁଜର୍ସ ଯେ ଟ୍ରାଭେଲର୍ସ ଅଛନ୍ତି ତାଙ୍କ ପାଇଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଯଦି ବସ୍ରେ ଟ୍ୟାକ୍ସିରେ ହେଉ କି ଅଟୋରେ ହେଉ, ସେମାନେ ଲାଷ୍ଟ ମାଇଲ୍ କନେକ୍ଟିଭିଟିରେ ସେମାନଙ୍କ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ସେମାନେ ଆପ୍ ୟୁଜ୍ କରିପାରିବେ। ଡ୍ରାଇଭର ବି ଜାଣିବେ କେତେ ସେମାନେ ପାଇବେ ସେ ଅନୁସାରେ, ଲୋକ ବି ଜାଣିବେ କେତେ ସେମାନେ ପେ କରିବେ କେତେ କିଲୋମିଟର ପାଇଁ। ଏ ଦ୍ୱାରା ଯେ କମିଶନ ଯେ ମଧ୍ୟରେ ଯେ ପ୍ଲାଟଫର୍ମକୁ ଯାଉଥିଲା ଏଇଟା ଜିରୋ ପ୍ଲାଟଫର୍ମରେ, ଜିରୋ କମିଶନ ପ୍ଲାଟଫର୍ମରେ ରହିବ, ଯେ ଦ୍ୱାରା କନଜ୍ୟୁମର କମ୍ ପେ କରିବେ ଆଉ ଡ୍ରାଇଭରମାନେ ବେଶୀ ପାଇବେ। ତ ଏ ଦ୍ୱାରା ଦୁଇ ଜଣଙ୍କୁ ବି ସୁବିଧା ହେବ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ, ତାକୁ ଏବେ ଟେଷ୍ଟିଂ ଫେଜ୍ରେ ଅଛି, ବହୁତ ଖୁବ୍ ଶୀଘ୍ର ତାକୁ ମେଗା ଲଞ୍ଚ କରିବୁ। ଏ ଦ୍ୱାରା ଆମେ ଆଶା କରୁଛୁ କି ଏକ୍ସପ୍ଲଏଟେଟିଭ୍ ନେଚର ଯେ ରହୁଛି ଯେ କିଛି ପ୍ଲାଟଫର୍ମ ଗୁଡ଼ିକରେ ସେ ଜିନିଷଟା ହଟିଯିବ, ଆଉ ଲୋକମାନେ ଆମର ଆପ୍ଟା ଯେ ଓଡ଼ିଶା ଯାତ୍ରୀ ଆପ୍ ୟୁଜ୍ କରିବାରୁ
ସେମାନେ ବି ବେନିଫିଟ୍ ପାଇବେ, ଆଉ ସବୁଠାରୁ ଅଧିକ ଆମର ଡ୍ରାଇଭର ଭାଇମାନେ ଯେ କମିଶନ ଦେବାକୁ ବାଧ୍ୟ ହେଉଥିଲେ ସେଠାରୁ ବାହାରିକି ସେମାନେ ମଧ୍ୟ ତାଙ୍କର ଆମଦାନୀଟା ବଢ଼ାଇପାରିବେ। ଦେଖନ୍ତୁ ଏଇଟା ଗୋଟେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ହେଇଛି। ମୁଁ ଯେମିତି କହିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର DPIIT ONDC ପ୍ଲାଟଫର୍ମରେ ହେଇଛି। ଏଇଟା ବହୁତ ଉନ୍ନତ ଲେଭେଲର ଗୋଟେ ଟେକ୍ନୋଲୋଜି ୟୁଜ୍ କରିକି କରାହେଉଛି। ମୁଁ ଯେମିତି କହିଲି ପୁରା ଟ୍ରାନ୍ସପରେଣ୍ଟ ୱେରେ କରିବ। ଏଇଟା କାହିଁକି କ୍ରୁଟ୍ ହେଲା ଗୋଟେ ଆଗ୍ରିଗେଟର ହିସାବରେ ଲାଇସେନ୍ସ ନେଇଛି, ତ ଏଇଟା ଗଭର୍ଣ୍ଣମେଣ୍ଟର ନଜରରେ ରହିବ। ଆଉ କୌଣସି ହିସାବରେ ଏରେ ନନ୍ ଟ୍ରାନ୍ସପରେନ୍ସି ୟା କୌଣସି କମିଶନ ଅନ୍ନେସରୀ ଏରେ ଉଠିବ ନାହିଁ। ଏଇଟା ଆମର ଉଦ୍ଦେଶ୍ୟ ହେଲା କେମିତି ଡ୍ରାଇଭର୍ସ ମାନେ କନଜ୍ୟୁମର ମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ। ସେରେ ଗୁଡ଼ିଏ ସେଫ୍ଟି ଫିଚର୍ସ ମଧ୍ୟ ଇନକ୍ଲୁଡ଼ କରାହେଇଛି, ଯେମିତି ଲୋକ ଯେ ୟୁଜ୍ କରିବେ ପ୍ଲସ୍ ଡ୍ରାଇଭର୍ସ ମାନେ ଯେରୁ ବେନିଫିଟ୍ ପାଇବେ, ଦୁଇ ଜଣଙ୍କ ମଧ୍ୟ ଫାଇଦା। ଏଇଟା ଆରମ୍ଭଟା ଭୁବନେଶ୍ୱର, କଟକ, ପୁରୀ ଏସବୁରେ ଡ୍ରାଇଭର୍ସ ମାନଙ୍କୁ ଆମେ ତାକୁ ଇନକ୍ଲୁଡ଼ କରୁଛୁ। ମୁଁ ଆଉଥରେ କହିବାକୁ ଚାହୁଁଛି ଏଇଟା କମ୍ୟୁନିଟି ଆପ୍, ଏଇଟାରେ ଯେ ଯେ ଡ୍ରାଇଭର୍ସ ମାନେ ସେରେ ଅନବୋର୍ଡ଼ ହେବାକୁ ଚାହିଁବେ ସେରେ ହେଇପାରିବେ। ପୁରା ରାଜ୍ୟ ପାଇଁ ଆମେ କରିବୁ, କିନ୍ତୁ ଫେସ୍ ୱାଇଜ୍ ମ୍ୟାନର୍ରେ ହେବ। ଆଉ ଯେମିତି ପୁରୀ ପାଇଁ ୟା କଟକ ପାଇଁ ଯେରେ ନମ୍ବର ଅଫ୍ ଟ୍ୟାକ୍ସି ସେ ଅଟୋ ବେଶୀ ଅଛି, ସେଠି ଇମିଡ଼ିଏଟ୍ଲି ଆମେ କରିପାରିବା। ଆଉ ଅନ୍ୟାନ୍ୟ ସହରକୁ ମଧ୍ୟ ଆସ୍ତେ ଆସ୍ତେ ଆମେ ପ୍ରସାର କରିପାରିବା। ଏଭଳିଆ ଏକାଠି ଦୁଇ ତିନିଟା ରାଜ୍ୟରେ ଚାଲିଛି, ଯେମିତି କର୍ଣ୍ଣାଟକରେ ଅଛି, ୱେଷ୍ଟ ବେଙ୍ଗଲ ମଧ୍ୟ ରିସେଣ୍ଟଲି କରିଛି। ତ ଏଇଟାର ବେନିଫିଟ୍ଟା କାହିଁକି ଅଧିକ ଅଛି, ସମସ୍ତେ ଏ ଭିତରେ ଏ ଦିଶାରେ ଯାଉଛନ୍ତି, କିନ୍ତୁ ଓଡ଼ିଶା ୱାନ୍ ଅଫ୍ ଦି ପାୟୋନିୟର୍ସ। ଥ୍ୟାଙ୍କ ୟୁ।